କ'ଣ ସବୁ ଭଲ ତ? ହାଇ, ମୁଁ ତୁମର ରବି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏ ବ୍ଲଗ୍ଟିକୁ ଯିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଦୟାକରି କରିନିଅନ୍ତୁ। ଧନ୍ୟବାଦ। ଏ ବ୍ଲଗ୍ରେ ମୁଁ ଦେଖେଇ ମୋ ନାନୀର ମ୍ୟାରେଜ୍ କିଛି ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ସିଧାସଳଖ ବ୍ଲଗ୍ଟିକୁ ଯିବା, ସବସ୍କ୍ରାଇବ୍ କରିନିଅନ୍ତୁ। ପଛରେ ରୋଷେଇ ହେଉଛି, ଆଗେ ଆରମ୍ଭ କରିଦେବା ରୋଷେଇ କତୁରୁ। ଏଇଟା କ'ଣ ହବ? ଛେଞ୍ଚଡ଼ାରେ ପଡ଼ିବ, ଛେଞ୍ଚଡ଼ାରେ। ହଁ, ଚିଙ୍ଗୁଡ଼ି ଛେଞ୍ଚଡ଼ା। ହଁ, ଯାଉ। ଏଇଟା କ'ଣ ହବ? ବରା ଏଠି ଛଣା ଚାଲି ଚାଲି ଚାଲି। ଏଠି ମାଛ ମୁଣ୍ଡ, ଚିଙ୍ଗୁଡ଼ି ଛଣା ଛାଣି ଶସଇଲାଣି। କ୍ଷୀରି ରେଡ଼ି, ଆଉ ଆମ୍ବ ଚିଲି ବି ରେଡ଼ି। ଇଏ ସବୁ ଛଣା ଛଣି ହେଇକି ଅଛି, ମିକ୍ସଚର ଫିକ୍ସଚର କେଉଁଥିରେ ସବୁ ପଡ଼ିବ ଆଉ। ହଁ, ଏ ସାଇଡ଼୍ରେ ମାଛ ଆଇଟମ୍ ସବୁ, ଚିଙ୍ଗୁଡ଼ି ଛଣା ସରିଛି, ଇଏ ସବୁ ମାଛ ଆଇଟମ୍ ଚାଲିଛି ସବୁ ଛଣା ଛଣି ଆଉ। ଚାଲୁ ଚାଲୁ। ହଁ କରିବି। ହଁ, କ'ଣ କରିବ? କାହାକୁ ଭଲ ପାଉଛ? ମୁଁ ଚାଲ ଚାଲ ଟ୍ରେନ୍ଟା ଦେଖିଦେବା। ଦେବପ୍ରିୟ ବନ୍ଦନା ଲେଖା ହେଇଛି। ଏବେ ଭିତରୁ ଯାଏ ଗେଟ୍ଟା ପୁରା ଲାଗିଛି ଯାଇକି ବେଦି ଗଦିରେ। ଚାଲ ଶୀଘ୍ର ପଳେଇବା। ଏଠି ସଜା ହବ ବେଶୀ, ଯଦି ସଜା ହେଇନି କିଛି ସଜା ହେଇ ଆଗକୁ ପୁଣି ସଜା ହବ ସଜିବା ବେଲୁନ ଗେଟ୍ ରଖି। ବେଲୁନ ଗେଟ୍ କିଛି ସଜା ହେଇଛି, ଆଉ କି ସଜା ହବ? ଏଇଟା କେବଳ ବର ବସିବା ପାଇଁ। ବେଲୁନ ମରା ହବ, ଲାଇଟ୍ ଲାଗିଛି, ଲାଇଟ୍ ଲାଗିଲେ ଆଉ ଟିକେ ଫୋକ୍ସିଂ ଦେଖା ହବ, ଲାଇଟ୍ ଲାଗିବ, ଫୋକ୍ସି ହବ ନାନୀ ଟିକେ ପୁଣି ଏଠି ବସେ। ଏବେ ଯିବା, ଆମେ ଯେଉଁଠି ରୋଷେଇ ହେଉଛି ଆଉ ଯେଉଁଠି ଡାଇନିଂରେ ବସିବେ ସେଟାକୁ ଟିକେ ଦେଖିଦେବା। ଡାଇରେକ୍ଟ ଆସିକି ଖାଇବା କତିରେ ବସାଇଛି, ଖାଇବା ସରିଯାଇଛି, ପୁରା ଖାଇବା ସରିଯାଇଛି। ଆଉ ହସୁଛ କ'ଣ ଏଠି? ଆଉ ଜାଣି ପାରୁଛ ନା ଭାଇ ବୋଲି ଦୁଇ ଥର କହୁଛି ନା କ'ଣ? ମୁଁ କହିବିନି କିଛି। ଭଲ ନା ମୋତେ ଟିକେ ଦେଖୁଟା ଇଆଡ଼େ, ଆମେ ଲୋକ ନୁହେଁ। ଆଉ ଭଲ ନା ଲାଇକ୍ ସବସ୍କ୍ରାଇବ୍ କରିବ। କେଉଁଠି କେଉଁଠି ମାଛଟା ହେଇଛି? ତାର ଅଟାଇଶିଆ ମାଛ। ଭାଇ ଭାଇ ଭାଇ, ଇଏ କ'ଣ? ବରଯାତ୍ରୀ ଆସିକି ପହଞ୍ଚାଇଲେଣି, ତାଙ୍କର ଟିଫିନ୍ କାର୍ଯ୍ୟକ୍ରମ ବି ସରିସାରିଲାଣି, ସବୁ ଖାଇକି ସରିଲାଣି, ଏବେ ଖାଲି ସିଏ ନାଚିବେ। TUMA
ବରଯାତ୍ରୀ ବାଲାଙ୍କୁ ଖାଇବାକୁ ଦିଆ ହବ, ଖାଇବାର ହେଲା ବାକି ନାଚି ନାଚିକା ବେଦମ ହେଇଯାଇଛନ୍ତି, ଖାଇଦେବେ ଆଉ, ଖାଇଦେଇକି ପଳା। ସେଇ ହେଉଛନ୍ତି ମୁତୁମାରବି, ଯିଏକି ପାଣି ଦେବାରେ ପୁରା ବ୍ୟସ୍ତ ଅଛନ୍ତି, ଆଉ ଏବେ ଭଉଣୀ ବାହାଘର ବୋଲି ସେ କିଛି କହିବି ପାରୁନାହାନ୍ତି। ଇଏ ଆମ ଗାଁ ଛିଣ୍ଟୁ କାଲକ ଭାଇ, ହେଭି ଡ୍ରାଇଭର, ଆମର ଟ୍ରାକ୍ଟର ଡ୍ରାଇଭର, ପଞ୍ଜାବ ଡ୍ରାଇଭର ପ୍ରଶାନ୍ତ ସାର। ମୋ ଦେହରେ ଡାଲି ଲଗେଇଥିଲି, ଏ ଚଣ୍ଡ କ'ଣ ଗୋଟେ କିଛି କିଛି ହେଉଛି। ଇଏ ହେଉଛନ୍ତି ଛୋଟ ଭାଇ ମନୁ, ଯିଏକି ମାଛ ଦେଉଛନ୍ତି ମନୁ। ପନ୍ତକ ପୁରା ଜୋରଦାର ଲାଗିଛନ୍ତି, ସବୁ କାମ ସାରିଦେବି। ଆଉ ଖାଲି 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 ଖାଲି
हमर कॉमेडी मैनेट को कॉमेडी करबे किछि नै किछि नै लाइक करंतु सब्सक्राइब करंतु मु तुमार अभी चैनल को लाइक कमेंट शेयर सब्सक्राइब दया कर करनियंतु नेक्स्ट ब्लॉग मते मु रहू छी फुनी न्यू ब्लॉग रे देखाओ।